ମାଞ୍ଝରେଠାରେ ମହାଭାରତ ଯଜ୍ଞ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ମାଞ୍ଝରେଠାରେ ମହାଭାରତ ଯଜ୍ଞ ଅନୁଷ୍ଠିତ ହୋଇଥିବା ଦେଖିବାକୁ ମିଳିଛି। କାର୍ଯ୍ୟକ୍ରମରେ କର୍ତ୍ତା ଭାବରେ ପଙ୍କଜ ନାୟକ ଏବଂ ତାଙ୍କ ଧର୍ମପତ୍ନୀ ଇନ୍ଦ୍ରା ନାୟକ ଦାୟିତ୍ୱ ନେଇଥିବା ବେଳେ କାର୍ଯ୍ୟକ୍ରମରେ ସଭାପତି ସୁଦର୍ଶନ ନାୟକ, ପୂଜକ ସୁରେଶ ମୁଣ୍ଡ, ସମ୍ପାଦକ କୋଦଣ୍ଡ ନାୟକ ସମେତ ମାର୍କଣ୍ଡ ପରି, ଦିବାକର କେତ୍କି, ନୃସିଂହ ମୁଣ୍ଡ, ଗଗନ ମୁଣ୍ଡ, ଜଲନ୍ଧର ରାଉତ, ରାଜନ ନାୟକ, ଧନୀରାମ ଅଗ୍ରିଆ, ରଞ୍ଜନ ନାୟକ ସମେତ ଗ୍ରାମର ଅନେକ ଲୋକ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ସହଯୋଗ କରି କାର୍ଯ୍ୟକ୍ରମକୁ ସାଫଲ୍ୟ ମଣ୍ଡିତ କରିଥିଲେ। ଧର୍ମଗଡ଼ ଉପଖଣ୍ଡରୁ ଶ୍ୟାମ ସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, AKN ନ୍ୟୁଜ।